ମୁଇଁ ହେଟାକେ ମୋର ପୁଅ ଯେନ୍ତା ମାନିଛେ ଆର୍ ସେ ବି ମୋତେ ମା ଲେଖାନ୍ ମାନୁଛେ ବୋଲେ ଇଟା ନିକେ ପହିଲା ଚମତ୍କାର ନେଇଛେ ତାନୁ ଆଗ ଆର୍ ତିନ୍ ଚାରିଟା ହେଲାନ ବୋଲେ ଆଜି ତ ଆମେ ପୂଜା କରିକରି ମୋର ଟ୍ୟୁସନ୍ ପଢ଼ାସି ଟ୍ୟୁସନ୍ ଛୁଟି ଦେଇକରି ହେଟା ମୁଇଁ ସକାଳେ ରନ୍ଧାବଢ଼ାର ପ୍ରିପେୟାର କରିଥିଲି ବୋଲେ ହେଟା ହେତାର ବାପାକେ ଡାକିଲି ଖାଇବା ଲାଗି ସେମାନେ ଦେଖିଲେ କି ତୁଳସୀ ପତର ଜାଗା ଜାଗା ପଡ଼ିଛେ ଫେର୍ କହିଲି କି ତୁଳସୀ ପତର ତ କେବେ ହେନ୍ତା ନାଇଁ ପଡ଼େ କେନ୍ତା ଏନ୍ତା ପଡ଼ିଛେ ବୋଲେ ଫେର୍ ମନ୍ଦିରେ ଦେଖିଲେ ତ ଆମର ଭଗବାନ ଆମର ପୁଅ ନାଇଁ ଥାଇ ଫେର୍ ମୋତେ କହିଲେ କେନେ ଗଲା କାହ୍ନା ତ ନାଇଁ ନ ବେଲେ ଫେର୍ ମୁଇଁ ବି ଟିକେ ଡରିଗଲି ଗ୍ୟାସ୍ ବନ୍ଦ କଲି ଆର୍ ସାଙ୍ଗେ ସାଙ୍ଗେ ଆମେ ସବୁ ଖୋଜବାରେ ଲାଗ୍ଲୁ ହେନେ ମୋର ଝିଅମାନେ ବି ଇତର ବାପା ବି ମୁଇଁ ବି ସମସ୍ତେ ଆମେ ଖୋଜବାର ଲାଗ୍ଲୁ ଆମ ଘରେ ଯେନ୍ କାମ କରୁଛନ୍ ସେମାନେ ବି ସବୁ ଖୋଜବାର ଲାଗ୍ଲେ ଯେ ନାଇଁ ପାଇଲୁ ସବୁଆଡ଼େ ଖୋଜଲୁ ନାଇଁ ପାଇଲୁ ଫେର୍ ଇତର ବାପା ବୋଲିକି ଯେନେ ଯେନେ ତୁଳସୀ ପତର ପଡ଼ିଛେ ସେନେ ସେନେ ଯାଉ ଦେଖୁଛେ ପାଇମୁ ବୋଲେ ଫେର୍ ତୁଳସୀ ପତର ବାରିଆଡ଼େ ତ ପଡ଼ିଥିଲା ତ ବାରିଆଡ଼େ ଦେଖିଗଲୁ ଯେ ଆମେ ତ ନାଇଁ ପାଇ ଆମେ ତ ନାଇଁ ଦେଖିପାରି ଫେର୍ ମୋର ଝିଅ ଉପରେ ଦେଖିଲା ଯେ ଗଛ ଉପରେ ଆମ୍ବ ହେଟା ବସିଛନ୍ ଆର୍ ଆମ୍ବ ଧରିଛନ୍ ଆମ୍ବ ବି ଟିକେ ଖାଇଥିଲେ ବୋଲୁ ତ ବୋଲେ ସେ ଏତେ ବଡ଼ ବଡ଼ ଚମତ୍କାର ମାନେ ଦେଖାଲା ମୁଇଁ ତ ସମସ୍ତଙ୍କୁ ଇଟା କହିମି କି ଭଗବାନକେ ପୁରା ନିଜର ଶ୍ରଦ୍ଧାରେ ନିକେ ଯେନ୍ତା ପୂଜା କରୁଛନ୍ ହେନ୍ତା ଗୋଟେ ମିନିଟ୍ ବି ଟାଇମ୍ ଦେଲେ କିନ୍ତୁ ପୁରା ମନରୁ ପୁରା ଶ୍ରଦ୍ଧାରେ ପୁରା ପୂଜା କରୁନ୍ ଯେନ୍ତାକି ଭଗବାନ ଆମ ଘରେ ଘରେ ନାଇଁ ସମସ୍ତଙ୍କର ହେନ୍ତା ଚମତ୍କାର ଦେଖାବେ ମାତୃ ପାର୍ଚ୍ଛେ ଆମ ଉପରେ ବିଶ୍ୱାସ ରଖବାର୍ ଯେ ବେଶ ହେନ୍ତା ଅପମାନ ନାଇଁ କରବା କଥା କେବେ ଭଗବାନର କେବେ ଅପମାନ ନାଇଁ କରବେ ମୋର ତ ଦେଖୁନ୍ ପୁଅ ନାଇଁ ନ ବୋଲେ ମୁଇଁ ହେଟାକେ ପୁଅ ବୋଲି ମାନିଛେ ତ କେତେ ଥର ହେନ୍ତା ହେନ୍ତା ଦେଖାସି ହେନ୍ତା ଲୀଲା ମାନେ ଦେଖାସି କି ନାଇଁ ଏବେ ଚାରି ଦିନ ଆଗୁନି ବି ହେନ୍ତା ଗୋଟେ ଚମତ୍କାର ହେଇଥିଲା ପରା ହେଟାକେ ମୁଇଁ ଯେନ୍ତା ପୁଅ ବୋଲି ମାନୁଛେ ସେ ମା ବୋଲି ବି ମାନୁଛେ ହେନ୍ତା ଦୁଷ୍ଟ ମାନେ ଦେଖୁଛେ ଲୀଲା ମାନେ ସବୁ ଦେଖୁଛେ ଆର୍ କାଣା ଯେନ୍ତା ସାନ୍ ବେଲେ ଛୁଆମାନେ ଚଗଲିଆ ପନ୍ କରୁଛନ୍ କି ନାଇଁ ଚଗଲା ଆସନ୍ ହେନ୍ତା ସେ ବି ହେନ୍ତା କରୁଛେ ଆର୍ କାଣା ସଙ୍ଗୀତା ମୁଁ କହିବାକୁ ଚାହୁଁଛି ଆଜ୍ଞା ଆମେ ସକାଳୁ ମୁଁ 3:30 ଉଠୁଛି 3:30 ଯାଇକି ଉଠିକିରି ଝାଡ଼ଝପୁର ଯାଇକିରି 4 ମର୍ଣ୍ଣିଂ ଯାଉଛି ମର୍ଣ୍ଣିଂ ଗାଧି ପାଧିକିରି ଆମେ 5:30 ପୂଜା ଆରମ୍ଭ କରୁଛୁ ପୂଜା ସମାପ୍ତ ହେଲା ବେଳକୁ 7:00 ଖଣ୍ଡେ ହେଇଯାଉଛି ଆମର ତା'ପରେ ମୁଁ ଦୋକାନରେ ଯାଇକି ଦୋକାନ ମୁଣ୍ଡିଙ୍ଗି ପୂଜାପୂଜି କରିକିରି ଆସିକି ମହାପ୍ରଭୁଙ୍କୁ 2-3 ମୁଁ ଦେଖାଦୁଖି ବି କରେ ଫୁଲା ଫୁଲା ଚଢ଼ାଚୁଡ଼ି କରିକି ପଦ୍ମଫୁଲ ବି ଜଣେ ଆଣିଦିଏ 7:30 ମୁଁ ପଦ୍ମଫୁଲ ଚଢ଼େ ଏମିତି ତା'ପରେ ମୋର ୱାଇଫ୍ ଯେତେବେଳେ ଟ୍ୟୁସନ୍ ଛୁଟି ହେଲା ମୋତେ ଖାଇବାକୁ ଡାକିଲେ ମୁଁ ଖାଇବାକୁ ଗଲାବେଳକୁ ଦେଖିଲି ଟିକେ ମୁଁ ଇଆଡ଼େ ସିଆଡ଼େ ହେଲାବେଳକୁ ଦେଖିଲି ତୁଳସୀ ପତ୍ର ମାନେ ପଡ଼ି ପଡ଼ି ଯାଇଛି ତା'ପରେ ମୋତେ ଟିକେ ସନ୍ଦେହ ହେଲା ମୁଁ ଆସିକି ଦେଖିଲା ବେଳକୁ ଆମର ଆସନରେ ହଁ ଆସିଲା ବେଳକୁ ଦେଖିଲା ବେଳକୁ ଆମର ଆସନରେ ଆମର ସେ କାହ୍ନା ନାହିଁ ତା'ପରେ ଆମେ ଘର ଯାକ ସବୁ ଖୋଜାଖୋଜି କଲୁ ତା'ପରେ ମୋତେ ଟିକେ ସନ୍ଦେହ ହେଲା ତୁଳସୀ ପତ୍ର ଯେଉଁ ପଡ଼ିଛି ତାହାକୁ ଅନୁସରଣ କରିକି ଆମେ ଗଲେ ଭଗବାନ କୋଠି ଅଛି ଯେ ଆମେ ତାହାକୁ ଦର୍ଶନ କରିପାରିବା ଏମିତି ଯାଇ ଯାଉ ଆମେ ପୁଣି ଆମ ଘରେ ଯାଉ ଖୋଜିକିରି ତା'ପରେ ମୋ ଝିଅ ବାରିଆଡ଼େ ଥିଲା ସେ ଯାଇକି ଦେଖିଲା ତା'ପରେ ସେ ଆମକୁ ଡାକିଲା ତା'ପରେ ଏ ଗଛ ଉପରେ ବସିଛନ୍ତି ଏମିତି ଆମେ ଗଛରେ ଯାଇକି ଦେଖିଲା ବେଳକୁ ଆଜ୍ଞା ସେ ଗଛ ଉପରେ ବସିଛନ୍ତି ତା'ପରେ ଲୋକ ଆସିକି ଦର୍ଶନ କଲେ ଆଜ୍ଞା ଆଉ କ'ଣ ସେ ଆମ୍ବ ଗୋଟେ ଧରିକିରି ଆମ୍ବ ବି ଟିକେ ଖାଇଛନ୍ତି ଖଣ୍ଡିଆ ବି ହେଇଛି ଆର୍ ଗଛ ଉପରେ ବସିକିରି ସବୁଆଡ଼େ ତ ଭାଇରାଲ୍ ହେଇଛି ସବୁ ଫଟୋ ବି ଛଡ଼ା ହେଇଛି ସବୁ ଇଏ କରିଛନ୍ତି ଆଉ ଲଳିତ କୁମାର ଅଗ୍ରୱାଲ କାନା ଯେନ୍ ମୋର ପୁଅ ଯେନ୍ ପୁଅ କରି ରଖିଛେ ପୁଅ ମାନିଛେ ମୁଇଁ ତାଙ୍କ ଦାଦି ଲାଗେ ଭଗବାନ ମୋର ହୃଦୟରେ ବସିଛନ୍ ଭଗବାନ ମୋତେ ମୋର ପୁଅ ଫୋନ୍ କଲା ମୁଇଁ କଣ୍ଟା ମାଲେ ଥିଲି ବସ୍ନୀରେ ଫୋନ୍ କଲା ମୋର ପୁଅ ମା ଏନ୍ତା ଏନ୍ତା ଗଛରେ ଭଗବାନ ବସିଛନ୍ ଆମ୍ ଖାଉଛନ୍ ମୁଇଁ ସାଙ୍ଗେ ସାଙ୍ଗେ ଗାଡ଼ି କରିକିରି ମୋର ଆର୍ ହୃଦୟ ନାଇଁ ରହିଲା ମୁଇଁ କାନ୍ଦି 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 ବୋଲି ଯେନ୍ତା ମୁଇଁ କଣ୍ଟା ମୁଇଁ ବାସ୍ନୀ ଯିବି ଦର୍ଶନ କରିବି ମୋର କାନଟା ମୋତେ ଆଗ ପଛ କିଛି ନାଇଁ ଦିଶିଲା ଖାଲି ସେ କାନା ମୋତେ ଦିଶିଲା ମୁଇଁ ଦର୍ଶନ ଛାଡ଼ିଦେଲା ଆର୍ ମୁଇଁ 100 ଜନ୍ମ ନେଲେ ବି ଦର୍ଶନ ନେଇ କରିପାରେ ଭଗବାନକେ ବୋଇଲେ ମୋର ଭଗବାନ ଏତେ ହୃଦୟରେ ବସିଛି ତାନ୍ ବୋଲିକିରି କାଣା କହିବେ ଆର୍ ଭଗବାନ ଯିଏ ଦେଖି ଆଉଛନ୍ ତାନ୍ ମୁଁ ଦେଖି ନେଇ ଆଇବାର କଥା ଅପମାନ କରୁଛନ୍ ନେଇକିରି ବସେଇ ଦେଲେ କିଏ କିଏ ଭଗବାନ କେନ୍ତା କରିପାରବା କାଁ ଲୀଳା ଦେଖାବା କାଁ 4 ଆଗରୁ ଆମେ ରନ୍ଧା ଯାଇକିରି ଭଗବାନ ଖାଇଛନ୍ ପ୍ରସାଦ କରିଛନ୍ ଦବା ଖୋଲିକରି ସେଟା ଆମେ ଉଭା ନେଇ କରି ଆଜି ତ ଉଭା ହେଇଗଲେ ଜାଣିଗଲେ ଯେନ୍ତା ବଢ଼େ ବୋଲି ତ ଦେଖି ଆଇଲେ ହଁ ଦିନେ ଯେବେ ତା ମା ପାଖେ ଶୋଇଥିଲା ଯାଇକରି ପିଲାଙ୍କରେ ଅନାରୁ ସେଟା ବି ଆମେ ଉଭା ନେଇ କରି ଆମେ ଆମେ ଘରେ ଘରେ ରଖିଲୁ ଆଜି ତ ଗଛରେ ଥିଲା ଲୋକ ସେ ତାକା ସେ ତାକୁ ଦେଖି ଦେଖି ହଜାର ହଜାର ଲୋକ ଦେଖି ଆଇଲେ ତ ମୁଇଁ ତାହାକୁ ମୁଁ କଣ୍ଟା ମଲୁ ମୁଇଁ ବାଉଁସନି ଗଲା ତ ଗଛରୁ ତୁଇ କାନାକେ ନେଇ ଉତରାବୁ ତୁଇ ଯୁଗି ତା କାଣା ଉଡ଼ି ଦେବୁ କରାହଉଛେ ବୋଲେ ତୁଇ ଉତରାବୁ ନାଇଁ ମୋର ପୁଅ ମୋର ଲାଗି ଟାକିଥିଲା ମୋର ଝିଅ ଆଇଲା ଜ୍ୱଇଁ ଆଇଲା ତୋର ସବୁ କୁଟୁମ୍ବ ଆଇଲେ ତରବାରୁ ବି କାନାକେ ଦର୍ଶନ କରି ମୋର କାନାକେ ଦର୍ଶନ କରି ମୋ ନାତିକେ ମୁଇଁ ଆଇଲି ମୁଇଁ ବୋଇଲି କି ତୁଇ କାନାକେ ରଖବୁ ନାଇଁ ଉତରାବୁ ମୁଇଁ ଗଲା ତୁମେ କାନା ଦର୍ଶନ ଆର୍ ଜନ୍ମ ଜନ୍ମରେ ବି ନେଇ କରିପାରେ ଏନ୍ତା ଜନ୍ମ
ନାଁଟା ଭୀମରାବ ବରା।